ହାଇ ସାଙ୍ଗମାନେ ଜୟ ଜଗନ୍ନାଥ। ବାଡ଼ିରେ ଗୋଟେ ହନୁ ପଶି ସୁଜନାର ଡାହି ଗୋଟେ ଭାଙ୍ଗି ଦେଇଥିଲା। ଆପଣମାନେ ତ ଜାଣିଥିବେ ଜଙ୍ଗଲ ଏରିଆରେ ବେଶୀ ହନୁ। ଆମର ଯେହେତୁ ଜଙ୍ଗଲ ଏରିଆ ସେଥିପାଇଁ ଆମ ଆଡ଼େ ବହୁତ ହନୁ। ଆମ ସୁଜନା ଗଛରେ ଗୋଟେ ମାଙ୍କଡ଼ ଗୋଟେ ଡାଳକୁ ଭାଙ୍ଗି ଦେଇଥିଲା। ସେଇ ସୁଜନା ପତ୍ର ନଷ୍ଟ ନ କରି ବାଡ଼ିରେ କିଛି କଖାରୁ ଫୁଲ ଜହ୍ନି ଦୁଇଟି ତାକୁ ଆଣି ଭଲ ଭାବରେ କାଟିଦେଲୁ। କାଟି ସାରି ସୁଜନା ପତ୍ରକୁ ଭଲ ଭାବରେ ବାଛି ତାପରେ କଢ଼ା ଗରମ କରି ତାକୁ ଆମେ ଭଲ ଭାବରେ ଦେଇ ଲୁଣ ଦେଇ ଭଲ ଭାବରେ ସିଝେଇ ଦେଇ ତାକୁ ଅଲଗା ଜାଗାକୁ କାଢ଼ି ଦେଇ ସାରିଲା ପରେ କଢ଼ାକୁ ଗରମ କରି ତାପରେ ତେଲ ଫୁଟଣ ଗୋଟା ଲଙ୍କା ରସୁଣ ଛେଚା ଦେଇ ଭଲ ଭାବରେ ଅଳ୍ପ ସମୟ ଗୋଳେଇ ଦେଲୁ। ତାପରେ ଆମେ ଯେଉଁ ସିଝେଇକି ରଖିଥିବା ସୁଜନା ପତ୍ର ଲଙ୍କା ରସୁଣ ଫୁଟଣ ଦେଇଥିଲେ ତା ଦେହରେ ଆମେ ଦେଇଦେଲୁ। ତାପରେ ଆମେ ଗୋଟେ କଟା ଛୁଙ୍କ କରିଦେଲୁ। ଛୁଙ୍କ ଦେଲା ଟିକେ ଛାଡ଼ିକି ଏପଟ ସେପଟ କରିଦେଲୁ। ତାପରେ ଆମର ରେଡ଼ି ହେଇଗଲା ଗରମ ଗରମ ଶାଗ ସହିତ ପଖାଳ ଭାତ ଧରି ବସିଗଲୁ ଖାଇବା ଲାଗି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରିବା। ରହିଲି ଜୟ ଜଗନ୍ନାଥ।